ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା। ସକାଳୁ ଉଠିବା ପରେ ଅଧୁଆ ମୁହଁରେ ପାଣି ପିଇବା ଉଚିତ। ଘରର ଛାତରେ ଏକ ତ୍ରିଶୂଳ ରଖିବା ଆବଶ୍ୟକ। ଏହା ଘର ପ୍ରତି ବିପଦମୁକ୍ତ କରିଥାଏ। ନମ୍ବର 3, ନୂଆ ଘରେ କଦାପି ପୁରୁଣା କବାଟ ଲଗାଇବା ଉଚିତ ନୁହେଁ, କାରଣ ଏହା ଘର ପ୍ରତି ଅଶୁଭ ହୋଇଥାଏ। ନମ୍ବର 4, ଶୋଇବା ଖଟ ବା ପଲଙ୍କ ପାଖରେ ଜୋତା କିମ୍ବା ତେଲ ପାତ୍ର ରଖନ୍ତୁ ନାହିଁ। ନମ୍ବର 5, ତୁଳସୀର ପୂଜା କଲେ ମାନସିକ ଶାନ୍ତି ମିଳେ। ନମ୍ବର 6, ହନୁମାନଙ୍କୁ ପୂଜା କଲେ ରୋଗ ଦୂର ହୋଇଥାଏ ଏବଂ ସଙ୍କଟରୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ପ୍ରାଣୀ କିଛି ନା କିଛି କର୍ମ କରିବା ଆବଶ୍ୟକ। ଏ ସଂସାର ଏକ ମାୟାଜାଲ। ଏଥିରୁ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କୁ ପୂଜା କରିବା ଦରକାର। ପୂଜା ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୋଇପାରେ। ଯଦି କିଛି କରି ନ ପାରୁଛ, ତେବେ ନାରୀଙ୍କୁ ପ୍ରେମ କରି ଶିଖ। ସବୁ କିଛି ପାଇପାରିବ।